ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ନିଗ୍ଧା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ। ସର୍ବପ୍ରଥମେ ମୁଁ ଆପଣଙ୍କୁ କ୍ଷମା ମାଗିବାକୁ ଚାହୁଁଛି, କାହିଁକିନା ମୁଁ ଜାଣେନି କେମିତି କ'ଣ ଭିଡ଼ିଓ ସୁଟ୍ ହେଉଛି। ମୁଁ ତ ମୋବାଇଲ୍ ସେଟଅପ୍ଟା ଭଲ କି କରେ, କିନ୍ତୁ ମୁଁ ଯେତେବେଳେ ରେଜଲ୍ଟଟା ଦେଖେ, ମାନେ ଭିଡ଼ିଓଟା ଦେଖେ, ମୋତେ ଦେଖିଲେ ମାନେ ଠିକ୍ ଲାଗେ। କିନ୍ତୁ ମୁଁ ଯେତେବେଳେ ଭିଡ଼ିଓଟା ପକାଉଛି ୟୁଟ୍ୟୁବରେ, କିନ୍ତୁ ଭିଡ଼ିଓଟା ଉଲ୍ଟା ପାଲ୍ଟା ହେଇକି ଆସୁଛି। ଆକ୍ଚୁଆଲି ମୁଁ ନୂଆ ନୂଆ ୟୁଟ୍ୟୁବ୍ କରୁଛି, ସେଥିପାଇଁ ମୁଁ କିଛି ଜାଣିପାରୁନି କେମିତି କ'ଣ କରିବି। ତଥାପି ମୁଁ ଚେଷ୍ଟା କରୁଛି ଆଉ ଅତି ଶୀଘ୍ର ମୁଁ ମାନେ ଭଲ କରି ଭିଡ଼ିଓ ବନେଇକି ଆପଣଙ୍କୁ ଛାଡ଼ିବି। ବଟ୍ ସେତେ ପର୍ଯ୍ୟନ୍ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଦେଖନ୍ତୁ ମୋର ଭିଡ଼ିଓ ଆଉ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ। ମୁଁ ନିଶ୍ଚିତ ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ। ଆଗକୁ ମୁଁ ବ୍ଲଗ୍ ବି ବନେଇବି ମୋର। ସେଥିପାଇଁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଟିକେ ସବସ୍କ୍ରାଇବର୍ ମୋର ଟିକେ ବଢ଼ିଲେ, ଆପଣ ମୋତେ ଟିକେ ସପୋର୍ଟ କରିଲେ ମୋତେ ଟିକେ ଭଲ ଲାଗିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ମୁଁ ବନଉଛି ମାଛ କୋବି ମିଶା ତରକାରୀ, ମତଲବ ମାନେ ମାଛ କୋବି ଆଳୁ ତରକାରୀ। ତ ଆଳୁ ତ ମୁଁ ଦେଇନଥିଲି, ଆମ ଘରେ ଆଳୁ କେହି ଖାଆନ୍ତିନି ଏତେ। ତ ମୁଁ ଖାଲି କୋବି ଆଉ ମାଛର ଝୋଳଟା ବନଉଥିଲି। ତ ପ୍ରଥମେ ମୁଁ ମାଛଟାକୁ ଭଲକି ଧୋଇ ନେଇ, ହଳଦୀ ଲୁଣ ଗୋଳେଇ ତାକୁ ତେଲରେ ଭାଜିବା ପାଇଁ ରଖିଦେଇଛି। ଆଉ ଏପଟେ ମୁଁ କୋବିକୁ କାଟି ନେଉଛି ଛୋଟ ଛୋଟ, ବେଶୀ ଛୋଟ କରୁନି ତାକି ନହେଲେ ମିଶିଯିବ। ତେଣୁ ମୁଁ ଟିକେ ସାଇଜ୍ରେ କାଟି ନେଲି। ତାପରେ ଏପଟେ ମାଛଟା ଗୋଟେ ପଟ ହେଇଗଲା, ତ ମୁଁ ତାକୁ ଆର ପଟ ଓଲଟେଇକି ଭଲ ଭାବରେ ଭାଜି ନେଉଛି। ତାପରେ ମାଛଟା ହେଇଗଲା ପରେ, ପ୍ରାୟତଃ ହେଇ ଆସିଲାଣି, କାହିଁକିନା ଗୋଟେ ପଟ ଭଲ ଭାବେ ଭାଜି ହେଇଛି, ତ ମୁଁ ଟିକେ ଜୋରରେ ଜାଳ ଦେଇଦେଲି। ତାପରେ ବି ପରଟା ବି ହେଇଗଲା ସାଙ୍ଗେ ସାଙ୍ଗେ। ତ ମୁଁ ତାକୁ ଗୋଟେ କଂସାକୁ ଖୋଲି ନେଲି। କଂସାକୁ ଖୋଲି ନେଇ ସାରିଲା ପରେ ମୁଁ ତାପରେ ଷ୍ଟାର୍ଟ କଲି ମସଲା ପ୍ରସ୍ତୁତ। ମସଲା ପ୍ରସ୍ତୁତରେ ମୁଁ ଆଗରୁ ବି ଗୋଟେ ଭିଡ଼ିଓରେ ଦେଖେଇଥିଲି। ମସଲାରେ ମୁଁ ନିଏ ପିଆଜ, ଟମାଟୋ, ଅଦା ଆଉ ରସୁଣ। ତାକୁ ସବୁକୁ ମୁଁ ଏକାଥରେ ଗ୍ରାଇଣ୍ଡ କରିକି ତେଲରେ ଦିଏ। ତ ମୁଁ ସେଗୁଡ଼ା ସବୁ ଆଉ ଦେଖେଇଲିନି ସେଇ ସବୁ ଜିନିଷକୁ। ତ ମୁଁ ସେଇଭଳିଆ ହିଁ ମସଲା ପ୍ରସ୍ତୁତ କରି ରେଡ଼ି କରିଦେଲି। ତାପରେ ମୁଁ ବସେଇଲି କଡ଼େଇ। କଡ଼େଇରେ ତେଲ ଦେଲି। ତେଲଟା ଟିକେ ଗରମ ହେବାକୁ ଛାଡ଼ିଦେଲି। ତାପରେ ଗରମ ହେଇସାରିଲା ପରେ ମୁଁ ସେ କୋବି ତକକୁ ପକେଇ ଭାଜି ନେଲି। ସେଥିରେ ମୁଁ ସ୍ୱାଦ ଅନୁଯାୟୀ ହଳଦୀ ଆଉ ଲୁଣ ଦେଇଦେଲି। ତାପରେ ତାକୁ ଟିକେ ମୁଁ ଭଲ ଭାବରେ ଭାଜି ନେଲି। କୋବିଟା ଭାଜିବାକୁ ଟିକେ ସମୟ ତ ଲାଗିବ, ଯେହେତୁ ଆଗରୁ ବି ମୁଁ ଭିଡ଼ିଓରେ କହିଥିଲି। ତେଣୁ ଏଟାରେ ମୁଁ ଆଉ ବେଶୀ ଡିଟେଲିଂ କିଛି ଦେଖାଉନି, ଖାଲି ମୁଁ ସର୍ଟରେ ଟିକେ ଦେଖେଇ ଦେଉଛି। କୋବିଟା ଭାଜି ହେଇଗଲା, ତ ମୁଁ ଗୋଟେ କଂସାକୁ ଖୋଲି ନେଲି। ତାପରେ ଆଉ ଟିକେ ତେଲ ଦେଲି ଗରମ କରିବା ପାଇଁ। ଗରମ ହେଇଗଲା ପରେ ମୁଁ ସେଥିରେ ଦେଲି ଜିରା ଆଉ ସେ ଯେଉଁ ମସଲା ପେଷ୍ଟ କରି ରଖିଥିଲି, ମୁଁ ତାକୁ ଦେଇଦେଲି। ମସଲା ପେଷ୍ଟଟା ଦେଇସାରିଲା ପରେ ମୁଁ ତାକୁ ଛାଡ଼ିଦେଲି କିଛି ସମୟ ଟିକେ ଭଲ ଭାବରେ ହେବା ପାଇଁ। ହଁ, ମସଲାରେ କିନ୍ତୁ ମୁଁ ଦେଇଥିଲି ଟିକେ ହଳଦୀ ଆଉ ଟିକେ ଲୁଣ। ତ ମସଲାଟା ଯେତେବେଳେ ହେଇଗଲା, ସାଙ୍ଗେ ସାଙ୍ଗେ ତେଲ ଛାଡ଼ିଲା ମସଲାରୁ, ତ ପ୍ରସ୍ତୁତ ହେଇଗଲା ମସଲା। ସେଥିରେ ମୁଁ କ'ଣ କଲି? ଲେଟ୍ ନକରି ପାଣି ଦେଇଦେଲି। ପାଣି ଦେଇ ଦେଇ ମୁଁ ଯେଉଁ ସାଇଡ଼୍ରେ ସବୁ ମସଲା ଗୁଡ଼ା ଲାଗିଛି, ସେଗୁଡ଼ାକୁ ସବୁ ମୁଁ ଭଲ କରି ମିଶାଇ ଦେଲି। ତା ଉପରେ ମୁଁ ପକାଇଦେଲି ଆମର ଯେଉଁ କୋବି ତକକୁ। ତାପରେ ମୁଁ ବେଶୀ ସମୟ ଆଉ ତାକୁ ଖୋଲା ଛାଡ଼ିଲିନି, ତ ମୁଁ ତାକୁ ଢାଙ୍କା ଲଗାଇଦେଲି ତାକି ଟିକେ ଜଲ୍ଦି ସିଝିଯିବ। ଏଇଟାରେ ଟିକେ ତ ସମୟ ଲାଗିବ, କାହିଁକିନା ମାଛ ବି ଏଥିରେ ପଡ଼ିବ। ତାପରେ କିଛି ସମୟ ପରେ ଏଇଟା ପ୍ରସ୍ତୁତ ହେଇଗଲା, ମାନେ ସିଝିଗଲା। ମୁଁ ତା ଉପରେ ଦେଲି ସନରାଇଜ୍ର ଗରମ ମସଲା। ଗରମ ମସଲାଟା ଦରକାର ନାହିଁ ଏମିତିକି, ଲେକିନ୍ କିନ୍ତୁ ଟିକେ ବାସ୍ନାଟା ଭଲ ହୁଏ, ସେଥିପାଇଁ ମୁଁ ଦେଲି। ଆଉ ମୁଁ ତାପରେ ଆଉ ଲେଟ୍ ନକରି ମାଛ ତକ ବି ଦେଇଦେଲି। ମାଛ ମୁଁ ତିନିଟା ହିଁ ପିସ୍ ଦେଲି, ତାକି ଆଉ ଭଜା ଆମେ ଖାଇପାରିବୁ। ଝୋଳରେ ତ କମ୍ ହିଁ ଦେଲି, କାହିଁକିନା କୋବି ବି ଥିଲା ଝୋଳରେ। ସେଥିପାଇଁ ମୁଁ କମ୍ ତିନିଟା ହିଁ ପିସ୍ ଦେଲି, ଆମେ ତିନି ଜଣ ଅଛୁ ବୋଲି। ଆଉ ଭଜା ମାଛ ସବୁ ରଖିଦେଲି। ସାଇଡ଼୍ରେ ମୁଁ କରୁଥିଲି ମାଛ ମୁଣ୍ଡ ପକେଇ ଘାଣ୍ଟଟେ, ଯେଉଁଟାକି ମୁଁ ଆଗରୁ ଦେଇଛି ମୋର ସର୍ଟ ଭିଡ଼ିଓରେ। ଯଦି ଆପଣମାନଙ୍କୁ ଦରକାର ଲଙ୍ଗ୍ ଭିଡ଼ିଓ ତା'ର ଡିଟେଲ୍ସରେ, ତ ମୋତେ କମେଣ୍ଟ କରି ଜଣାଇବେ। ମୁଁ ନିଶ୍ଚିତ ବନେଇବି, ଲଙ୍ଗ୍ ଭିଡ଼ିଓଟେ ବନେଇ ଆଉ ଥରେ ଅପଲୋଡ଼ କରିବି। ତ ଏଠି ମୋର ଝୋଳଟା ପ୍ରାୟ ହେଇଗଲାଣି। ତାପରେ ମୁଁ କ'ଣ କରିବି? ଟିକେ ଧଣିଆ ପତ୍ର ପକାଇଦେଲି। ତାପରେ ମୋର ହେଇଗଲା ଏ ଝୋଳ ରେଡ଼ି। ଆଉ ସେଥିରେ କିଛି ପକାଇବାର ନଥିଲା। ପୁରା ବହୁତ ହି ଟେଷ୍ଟି ହେଇଥିଲା। ଆଉ ୟାର ଦେଖନ୍ତୁ, ଏଇଟା ଫାଇନାଲ୍। ଏଇ ଭିଡ଼ିଓରେ ଏତିକି। ଦେଖା ହେବ ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ। Bye bye.